ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟେଷ୍ଟ ସିରିଜ୍ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ଏସିଆ କପ୍ କ୍ରିକେଟ 2023 ଆୟୋଜକ ନେଇ ଏବେ ଯାଏ ଅନିଶ୍ଚିତତା ଜାରି ରହିଛି। ମ୍ୟାଚ୍ ପାଇଁ ଭାରତ ପାକିସ୍ତାନ ଯିବ ନାହିଁ ବୋଲି ବିସିସିଆଇ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷେ ଭାରତ ଏସିଆ କପ୍ ଖେଳିବାକୁ ପାକିସ୍ତାନ ନଗଲେ ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ଖେଳିବାକୁ ପାକିସ୍ତାନ ମଧ୍ୟ ଆସିବ ନାହିଁ ବୋଲି ବିସିବି ପକ୍ଷରୁ କୁହାଯାଇଛି। ଶନିବାର ଏସିଆ କ୍ରିକେଟ ପରିଷଦର ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସମ୍ପାଦକ ଜୟ ଶାହା ଏବଂ ପିସିବି ଚେୟାରମ୍ୟାନ ନଜମ ସେଠୀଙ୍କ ମଧ୍ୟରେ ଏ ବିଷୟରେ ଆଲୋଚନା ହୋଇଥିଲା, ହେଲେ ଆଲୋଚନାର କୌଣସି ସଲ୍ୟୁସନ୍ ବାହାରିପାରିନି। ବିସିସିଆଇ ସମ୍ପାଦକ ଜୟ ଶାହା ଏସୀୟ କ୍ରିକେଟ ପରିଷଦର ଅଧ୍ୟକ୍ଷ ଥିବାରୁ ଏସିଆ କପ୍ ଆୟୋଜନ ପାକିସ୍ତାନର ମଧ୍ୟ ଅଧିକାର ବୋଲି ସେ କହିଥିଲେ, ହେଲେ ମ୍ୟାଚ୍ ଅନ୍ୟ ଏକ ସ୍ଥାନରେ କରିବାକୁ ଶାହା କହିଥିଲେ। ଶାହା ଏବଂ ସେଠୀଙ୍କ ଆଲୋଚନା ପରେ ପାକିସ୍ତାନରୁ ଏସିଆ କପ୍ ସ୍ଥାନାନ୍ତର ହେବା ସମ୍ଭାବନା ରହିଥିବା ଏସିସି ପକ୍ଷରୁ କୁହାଯାଇଛି। ତେବେ ଭେନ୍ୟୁ ନିଷ୍ପତ୍ତିକୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଏହା ପରଠୁ ଦୁଇ ଦେଶ ମଧ୍ୟରେ ଏହାକୁ ନେଇ ବିବାଦ ତେଜିବାରେ ଲାଗିଛି, କିନ୍ତୁ ଏହାକୁ ନେଇ ପାକିସ୍ତାନକୁ ଏବେ ବଡ଼ ଝଟକା ଲାଗିଛି, କାରଣ ପାକିସ୍ତାନ ଖେଳାଳିମାନେ କହିଛନ୍ତି ଏସିଆ କପ୍ ଅନ୍ୟ ଦେଶରେ ହେବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଥିରେ କୌଣସି ସମସ୍ୟା ନାହିଁ। ପାକିସ୍ତାନର ପୂର୍ବତନ ଅଲରାଉଣ୍ଡର ଅବଦୁଲ ରଜାକ କହିଛନ୍ତି, ଯଦି ଏସିଆ କପ୍ ମ୍ୟାଚ୍ର ସ୍ଥାନ ଯଦି ପରିବର୍ତ୍ତନ କରାଯାଇପାରିବ ତାହେଲେ ଏହା ଏକ ସୁନ୍ଦର ନିଷ୍ପତ୍ତି ହେବ। ସାଉ ମଧ୍ୟ କହିଛନ୍ତି ଭାରତ ଏବଂ ପାକିସ୍ତାନ ମ୍ୟାଚ୍ କେବଳ ଆଇସିସି ଟୁର୍ଣ୍ଣାମେଣ୍ଟରେ ହୋଇଥାଏ, ତେବେ ଏସିଆ କପ୍ ପାକିସ୍ତାନରେ ନ ହୋଇ ଦୁବାଇ କିମ୍ବା ଅନ୍ୟ କେଉଁ ସ୍ଥାନରେ ହେଲେ ଦୁଇ ଦେଶ ପାଇଁ ଉଚିତ ହେବ। ଅବଦୁଲ ଆଉ ମଧ୍ୟ କହିଛନ୍ତି ଏହି ଟୁର୍ଣ୍ଣାମେଣ୍ଟ ହେବା ପାକିସ୍ତାନ କ୍ରିକେଟ ଏବଂ କ୍ରିକେଟର୍ସଙ୍କ ପାଇଁ ନିହାତି ଜରୁରୀ, ଏମିତି ନ କରିଲେ ଦେଶ ପାଇଁ ଠିକ୍ ହେବନି, ଦୁଇ ଦେଶର ବୋର୍ଡ ଠିକ୍ ଭାବେ ନିଷ୍ପତ୍ତି ନେବା ଦରକାର। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ ନ୍ୟୁଜ।